हेलो हाय नमस्कार जय जगन्नाथ समस्त भाई आजिका टाइम रे ना भाई मोबाइल गुड एम जिनस बर्बाद मान छोट छोट पुओ झियो मोबाइल ପାଇଁ ଖାଲି बर्बाद ହେଇ ଯାଉଛନ୍ତି ନା ପଢୁଛନ୍ତି ନା ଲେଖୁଛନ୍ତି ଖାଲି ମୋବାଇଲ ପଛରେ ପାଗଳ ଗେମ୍ ପେମ୍ ଖେଳୁଛନ୍ତି ଭିଡିଓ ଦଉଛନ୍ତି ଇନଷ୍ଟାଗ୍ରାମ ରେ ଭିଡିଓ ଆପଣ ମାନେ ଦୟା କରିକି ନିଜ ପୁଅ ଝିଅକୁ ମୋବାଇଲ ଟୁ ଦୂରେଇ ରଖନ୍ତୁ ତାହେଲେ ତାଙ୍କୁ କିଛି ଜିନିଷ ଶିଖି ପାରିବେ ପଢିବେ ଲେଖିବେ ଜାଣିଛ ନା ଲୋକ ମୋବାଇଲ ପଛରେ ଏତେ ପାଗଳ ହେଇଯାନ୍ତି ଏତେ ପାଗଳ ଦେଖିବ ଛୋଟ ଛୋଟ ଝିଅ ପୁଅ ଦିଏ ସେ ଝିଅ ମାନେ ମୋବାଇଲର ଭାତ ଖାଉନାହାନ୍ତି ମୋବାଇଲ ନେଲେ ନଥିଲେ ଶୋଉନାହାନ୍ତି ମୋବାଇଲ ପଛରେ ମୋବାଇଲ ଏତେ ଜିଦ୍ କରି ମାଗୁଛନ୍ତି ମୋବାଇଲ ତାଙ୍କ ମା ବାପା ବି ଦେବା ପାଇଁ ବାଧ୍ୟ ହଉଛନ୍ତି କଣ କରିବେ ପୁଅ ଝିଅ ଗୁଡା ସାମ୍ନାରେ କାନ୍ଦୁଥିବ ହଁ ଖାଉନଥିବ ରୁଷି ଯାଉଥିବ କଣ କରିବ ଦେବା ପାଇଁ ବାଧ୍ୟ ସେମିତି କଣ ପାଇଁ ବୋଲେ ଆଜିକା ଦୁନିଆରେ ନା ମୋବାଇଲରେ ଏତେ ଖରାପ ଜିନିଷ ଏତେ ଖରାପ ଭିଡିଓ ଇନଷ୍ଟାଗ୍ରାମରେ ବି ଏତେ ଖରାପ ଫଟୋ ଯୋଉ ଜିନିଷ ବି ଆଜିକାଲି ଲୋକ ପବ୍ଲିକ କରିଦଉଛନ୍ତି ଆଉ ଇଜ୍ଜତ ମାନ ସମ୍ମାନ ଗୁଡା ଜିନିଷ ଆଉ କିଛି ନାହିଁ ନେଇ ଜିନିଷ ଆଜିକା ଦୁନିଆରେ ତ ଦୟାକରି ସମସ୍ତେ ନିଜ ପୁଅ ଝିଅକୁ ମୋବାଇଲଠୁ ସବୁବେଳେ ଦୂରେଇ ରଖନ୍ତୁ ତାଙ୍କୁ ମୋବାଇଲ ନିଶା ହେଇଯିବ ନା ନା ତାଙ୍କୁ ପଢିବେ ନା ଲେଖିପାରିବେ ସେମିତି ସବୁବେଳେ ଦୂରେଇ ରଖନ୍ତୁ ମୋବାଇଲ ପାଇଁ ମୁଁ ନିଜ ଏକ୍ସପିରିଏନ୍ସ କହୁଛି ମୋର ଗୋଟେ ସାଙ୍ଗ ତା ପୁଅଟା ମୋବାଇଲ ପାଇଁ ସେ ପାଠ ଛାଡ଼ିଦେଲା ଏବେ 15 ବର୍ଷର ପୁଅଟା ପାଠ ଛାଡ଼ିଦେଲା କିଛି ପଢୁନି କିଛି ନାହିଁ ଭାଇ ତା ବାପାକୁ ସେ ଏତେ ଗାଳି କରୁଥିବ ଖାଲି ଅଭଦ୍ର ଭାଷା ତା ବାପା କଣ କରିବ ଜୀବନରୁ ମାରିଦେବାକୁ ପାଇଲା ପୁଅକୁ କେ ମାରିବନି କଣ କରିବ ତାକୁ ଏତେ ହାରାସମେଣ୍ଟ କରିବ ତା ବାପାକୁ ଏତେ ହାରାସମେଣ୍ଟ କରିବ ଆପଣ ବିଲିଭ କରିବେନି ତ ମୋବାଇଲ ଦିଅନ୍ତୁନି ଦୟାକରି ମୋର ମା ମୋର ମାଧ୍ୟମରେ ଗୋଟେ ଛୋଟିଆ ମେସେଜଟା ଭାଇ ଲାଗେ ଆପଣ ଯଦି ଭିଡିଓ ଟି ଭଲ ଲାଗିଥିବ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ ଟି କରିବେ ଭାଇ ଲାଗେ ଦୟାକରି ଥ୍ୟାଙ୍କ ୟୁ